No, pero es mi carupa. ¿Tú qué? ¿Hola? ¿Tú qué? ¡Vamos! ¡Vamos a estar bien! ¡Nunca estás chingando! ¡Nunca estás chingando! ମୋ ଦାଦା ଚାରି ପିଢ଼ି ମାନ କରେ ତ ମହାପାତ୍ର
ଆସିଲା ତୋ କଥା ବୁଝି ସାରିଲା ପରେ ତାପରେ ସେ ମାନ ଗୋବିନ୍ଦ କଥା ଆରେ କହୀ ତୁ କଣ ଆସ ମୋ ସାଙ୍ଗରେ ଛାଡ଼ ବାପା କଣ କଣ ହଉଛି